କଟକ ଜିଲ୍ଲାର ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ନିଶ୍ଚିନ୍ତ କୋଇଲ ବ୍ଲକ ସିଡଲୋ ପଞ୍ଚାୟତ ଜାହାନପୁର ବରହମପୁର ବ୍ରାହ୍ମଣଖଣ୍ଡ ସିଡଲୋ ମଲ୍ଲିପୁର ନୂଆଗାଁ ରାଧାନଗର ବାଙ୍କଳ ଆଦି ଗ୍ରାମରେ ବିଶୋଧନ ସହ ବିଭିନ୍ନ ସ୍ଥାନରେ 72ତମ ଜାତୀୟ ବନ ମହୋତ୍ସବ ସପ୍ତାହରେ ବୃକ୍ଷରୋପଣ କରାଯାଇଛି। ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନକ୍ରମେ ବିଷ୍ଣୁଚରଣ ମାଦେଲି ରଘୁନାଥ ଚୌଧୁରୀ ପ୍ରଭାକର ଦାସ ଅଶୋକ ଦାସ ରଘୁମଣି ଦାସ ପ୍ରଦୋଷ ଚୌଧୁରୀ କବିଭୂଷଣ ଆଚାର୍ଯ୍ୟ ବେହେରା ନାରାୟଣ ବେହେରା ସୁମନ ସେଠୀ ସନ୍ଦୀପ ସାହୁ ଗଣେଶ ଭାଇ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବୃକ୍ଷରୋପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ ତତ୍କାଳ ଖବର ଡଟ୍ ଇନ୍।